ଜୀବନ ନେଇଯିବ ଆୟୁଷ୍ମାନ ଯୋଜନା। କାର୍ଡ ଅଛି, କାମରେ ଲାଗୁନି। ଜମି ବିକି ଚିକିତ୍ସା କରୁଛନ୍ତି ଲୋକେ। ବିଏସ୍କେୱାଇ କାର୍ଡ ଦେଇଥିଲା ଜୀବନ, କଲବଲ କରୁଛି ଆୟୁଷ୍ମାନ। ବୀମା କମ୍ପାନୀ ଠାରୁ ବି ବଳିଗଲା ଆୟୁଷ୍ମାନ ଯୋଜନା। ଡାକ୍ତରଖାନାରେ ମୁଣ୍ଡ ପିଟୁଛନ୍ତି ଓଡ଼ିଆ। ଲୋକଙ୍କ ଜୀବନ ସହ ଖେଳ ଖେଳିଦେଲେ ମୋଦି ଶାହା। କମ୍ପାନୀ ପ୍ରୀତିରେ ବଡ଼ ଭୁଲ କରିଦେଲେ ମୋଦି। ଆୟୁଷ୍ମାନ ଯୋଜନା ସ୍ୱାସ୍ଥ୍ୟସେବା ନାଁରେ କେବଳ ଧୂଆଁ ବାଣ। ଆୟୁଷ୍ମାନ କାର୍ଡ ପାଇଁ ଅଡୁଆରେ ଲୋକେ। ନିଶା ଖାଇ ଆୟୁଷ୍ମାନ ଯୋଜନା କରିଛନ୍ତି ମୋଦି, ଏମିତି ଏବେ ଲୋକେ କହୁଛନ୍ତି। ଆୟୁଷ୍ମାନ ପାଇଁ ଛଟପଟ ହେଲେଣି ଲୋକେ। ଆୟୁଷ୍ମାନ ଥାଇ ଲାଭ ନାହିଁ। ଜମି ଡିହ ବିକି ଚିକିତ୍ସା ପାଇଁ ଦୌଡୁଛନ୍ତି ଲୋକେ। ବିଏସ୍କେୱାଇ ଜୀବନ ଦେଉଥିଲା, ଆୟୁଷ୍ମାନ ସର୍ବସ୍ୱାନ୍ତ କରୁଛି। ବିଏସ୍କେୱାଇ କାର୍ଡ ଦେଖିଲେ ଡାକି ଡାକି ଘରୋଇ ଡାକ୍ତରଖାନା ଚିକିତ୍ସା କରୁଥିଲେ। ଏବେ ଆଗ ଟଙ୍କା ଦିଅ, ପରେ କଥା ହେବା କହୁଛନ୍ତି। ବୀମାଠାରୁ ବି ବଳିଗଲା ମୋଦିଙ୍କ ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ପାଇଁ ଅଧା ଚିକିତ୍ସା ହୋଇ ରୋଗୀ ଘରକୁ ଫେରୁଥିବା ଅଭିଯୋଗ ହେଲାଣି। ଡାକ୍ତରଖାନା ଆଗରେ ଲାଗୁଛି ଗହଳି, ହେଲେ ଚିକିତ୍ସା ଦେବାକୁ ଡାକ୍ତରଖାନାରେ ରାଜି ହେଉନାହାନ୍ତି। ଡବଲ ଇଞ୍ଜିନ ପୁରା ବର୍ବାଦ କଲା ବୋଲି ଲୋକେ କହିଲେଣି। ଆୟୁଷ୍ମାନ ଦୀର୍ଘାୟୁ ନୁହେଁ, ମରଣ ଯନ୍ତା ପାଲଟିଥିବା ଲୋକେ କହୁଛନ୍ତି। ଆୟୁଷ୍ମାନ ଧୋକା 2029ରେ ବିଜେପି ପାଇଁ ଭାରି ପଡ଼ିବ, ଏଥିରେ ସନ୍ଦେହ ନାହିଁ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଲେଣି। ଅନ୍ୟପଟେ ଆୟୁଷ୍ମାନ ଯୋଜନାରେ ଅନେକ ତ୍ରୁଟି ରହିଛି, ଯାହାକୁ ସଂଶୋଧନ କରିବା ଦରକାର ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥର ଆପଣମାନେ କୁହନ୍ତୁ, ଆୟୁଷ୍ମାନ ଯୋଜନା ଭଲ ନା ବିଏସ୍କେୱାଇ କାର୍ଡ ଭଲ ଥିଲା ବୋଲି ଆପଣ ଭାବୁଛନ୍ତି? ବିଜେଡିର ଯୋଜନା ଭଲ ନା ବିଜେପିର ଯୋଜନା ଭଲ? ଆପଣମାନଙ୍କର ମତ ସର୍ବୋପରି। ତେଣୁ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନ ମାଧ୍ୟମରେ ଆମକୁ